ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ ଏସ୍ସି ଏସ୍ଟି ବିଭାଗର ଅଡିଟର ଆର୍ଥର ରାଉତ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆର୍ଥର ରାଉତ ମାଲକାନଗିରି ଆଇଟିଡି ଅଫିସରୁ ଅଡିଟ୍ ସାରି ଭୁବନେଶ୍ୱର ଫେରୁଥିଲେ, ତେବେ ଜୟପୁରରେ ଦୁର୍ନୀତି ନିବାରଣ ବିଭାଗ ତାଙ୍କୁ ଧରିଛି। ତାଙ୍କଠାରୁ ନଗଦ 7 ଲକ୍ଷ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଏସ୍ସି ଏସ୍ଟି ବିଭାଗର ଅଡିଟର ଆର୍ଥର ରାଉତ ପଡ଼ିଛନ୍ତି। ପଦ୍ମନାଭ ଭୋତାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, କିଭଳି କ'ଣ ଖବର ପହଞ୍ଚିଲା ଭିଜିଲାନ୍ସ ନିକଟରେ ଏବଂ ଏଭଳି ଭାବେ ଧରା ପଡ଼ିଲା ଅଡିଟର? ପ୍ରଥମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ମନୋଜ, ଯିଏ ରହିଛନ୍ତି କି ଏସ୍ସି ଏସ୍ଟି ଡିପାର୍ଟମେଣ୍ଟର ଯିଏକି ଆସିଷ୍ଟାଣ୍ଟ ଅଡିଟର ଆର୍ଥର ରାଉତ ବୋଲିକି ଜଣାପଡ଼ିଛି। ତାଙ୍କୁ ଭିଜିଲାନ୍ସ ରହିଛି, ଜୟପୁର ଭିଜିଲାନ୍ସ ଯେହେତୁ କାବୁ କରିଛି, ତାଙ୍କୁ ଏଇ ଭିଜିଲାନ୍ସ ବିଭାଗରେ ବର୍ତ୍ତମାନ ରଖିକିରି ପଚରା ଉଚରା ଚାଲିଛି। ଆଉ କିଛି ସମୟ ପରେ ଭିଜିଲାନ୍ସର ଏସ୍ପି ଗଣମାଧ୍ୟମକୁ ବ୍ରିଫିଂ କରିବେ, ତାହାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ଯାହା ଆମେ ଭିଜିଲାନ୍ସର ବରିଷ୍ଠ ଅଧିକାରୀ ଯେଉଁମାନେ କି ଆର୍ଥର ରାଉତଙ୍କୁ ଯେଉଁମାନେ ଆଜି କାବୁ କରିଛନ୍ତି, ତାଙ୍କଠାରୁ ଆମେ ଯାହା ସୂଚନା ନଥିଲୁ ତାଙ୍କର କହିବା କଥା ହେଉଛି, ଆର୍ଥର ରାଉତ ଯିଏକି ଆସିଷ୍ଟାଣ୍ଟ ଅଡିଟର ଭାବରେ କାମ କରୁଛନ୍ତି ଭୁବନେଶ୍ୱରର ଏସ୍ସି ଏସ୍ଟି ଡିପାର୍ଟମେଣ୍ଟରେ, ସେ ମାଲକାନଗିରି ଆଇଟିଡି ଅଫିସକୁ ଅଡିଟ୍ କରିବା ପାଇଁ ଆସିଥିଲେ। କିନ୍ତୁ ଭିଜିଲାନ୍ସ ପାଖରେ କେଉଁଠି ନା କେଉଁଠି ଗୋଟେ ସୂଚନା ଥିଲା, କିଛି ହାତ ଗୁଞ୍ଜା ବା ଆୟ ବହିର୍ଭୂତ ସମ୍ପତ୍ତି ନେଇକରି ସିଏ ଫେରୁଛନ୍ତି ଭୁବନେଶ୍ୱରକୁ ମାଲକାନଗିରି ଏକ ନିର୍ଦ୍ଦିଷ୍ଟ ଗୋଟେ ଘରୋଇ ବସ୍ରେ ଯେହେତୁ ଆଜି ଫେରୁଥିବାର ତାଙ୍କୁ ସୂଚନା ମିଳିଥିଲା। ଏବଂ ସେହି ସୂଚନା ଆଧାରରେ ଘରୋଇ ବସ୍କୁ ପାଖାପାଖି 9ଟା ସମୟରେ ଅଟକାଇକି ଆର୍ଥର ରାଉତକୁ କାବୁ କରିଛି ଜୟପୁର ଭିଜିଲାନ୍ସ ବିଭାଗ, ଏବଂ ତାଙ୍କ ପାଖରୁ ନଗଦ 7,29,000 ଟଙ୍କା ମିଳିଛି, ବରାମଦ କରାଯାଇଛି। ଏବଂ ଟଙ୍କାକୁ ବରାମଦ କରିବା ପରେ ଆର୍ଥର ରାଉତକୁ ଅଣାଯାଇଛି ଭିଜିଲାନ୍ସ ବିଭାଗରେ, ଏଠି ରଖିକି ବର୍ତ୍ତମାନ ଅଧିକ ପଚରା ଉଚରା କରାଯାଉଛି। ଯାହା ଭିଜିଲାନ୍ସ ବିଭାଗର ସୂତ୍ରରୁ ଯାହା କି ସୂଚନା ମିଳୁଛି, ଯେପରି ଭାବରେ ମୁଁ ଆପଣଙ୍କୁ କହୁଥିଲି, ଇଏ ଆୟୁର୍ବେଦ ସମ୍ପତ୍ତି ବା କୌଣସି ହାତ ଗୁଞ୍ଜା ବା ଲାଞ୍ଚ ନେଇକରି ସେ ଫେରୁଥିଲେ, ଏବଂ ଆଜି ସନ୍ଧ୍ୟାରେ ସେ ଭୁବନେଶ୍ୱର ଯାଇଥାନ୍ତେ। ମାଲକାନଗିରି ଜୟପୁର ପହଞ୍ଚିଲା ପରେ ସେ ଘରୋଇ ବସ୍ରେ, ସନ୍ଧ୍ୟାରେ ଯେହେତୁ ଭୁବନେଶ୍ୱର ବସ୍ ଅଛି, ସିଏ ସେଟା ଯାଇଥାନ୍ତେ। କିନ୍ତୁ ଭିଜିଲାନ୍ସ ପାଖରେ ନିର୍ଦ୍ଦିଷ୍ଟ ସୂଚନା ଥିଲା ଏବଂ ଖବର ଥିଲା ଯେ ଯେହେତୁ ସେ ଲାଞ୍ଚ ଟଙ୍କା ବା ଆୟୁର୍ବେଦ ବହୁତ ଟଙ୍କା ନେଇକି ଯାଉଛନ୍ତି, ତେଣୁ ଠିକ୍ ମୌକା ଦେଖିକି ଆଜି ଭିଜିଲାନ୍ସ ବିଭାଗ ତାଙ୍କୁ ମାଡ଼ି ବସିଛନ୍ତି ଏବଂ ପଚରା ଉଚରା ଚାଲିଛି। ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଯାହା ମଧ୍ୟ ସୂଚନା ଆସୁଛି ଗିରଫ କରିକି ମଧ୍ୟ କୋର୍ଟ ଚାଲାଣ କରାଯିବ, ଅପେକ୍ଷା ରହୁଛି। ଆଉ କିଛି ସମୟ ପରେ ଭିଜିଲାନ୍ସ ଏସ୍ପି ଆସିବେ, ଆସିଲା ପରେ ଗଣମାଧ୍ୟମକୁ ଏ ନେଇକି ଟିକେ ନିକି ତଥ୍ୟ ଦେବେ। ମନୋଜ ପଦ୍ମନାଭ, ବର୍ତ୍ତମାନ ଆର୍ଥର ରାଉତ କିଛି ସୂଚନା ଦେଇଛନ୍ତି କି ଏତେ ଟଙ୍କା ସେ କେଉଁଠୁ ଆଣିଲେ, ଏତେ ଟଙ୍କା ଧରିକି ସେ କାହିଁକି ଭୁବନେଶ୍ୱର ଫେରୁଥିଲେ? ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଗଣମାଧ୍ୟମକୁ ମଧ୍ୟ ଭେଟିବା ପାଇଁ ସୂଚନା ଦିଆଯାଉନି, ଯଦିଓ ଆର୍ଥର ରାଉତକୁ ଏଇ ଯେଉଁ ଭିଜିଲାନ୍ସ କାର୍ଯ୍ୟାଳୟ ରଖିକି ପଚରା ଉଚରା ମଧ୍ୟ କରାଯାଉଛି। କିନ୍ତୁ ଯେ ଆମେ ମଧ୍ୟ ଅନୁରୋଧ କରିଥିଲୁ ଭିଜିଲାନ୍ସ ଅଧିକାରୀ ଯେଉଁମାନେ ବି ବର୍ତ୍ତମାନ ଅଛନ୍ତି କାର୍ଯ୍ୟାଳୟରେ, ତାଙ୍କୁ ଅନୁରୋଧ କରିଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଯେହେତୁ ଏସ୍ପି ମଧ୍ୟ ଆସିନାହାନ୍ତି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ଆର୍ଥର ରାଉତକୁ ବା ତାଙ୍କୁ ଭେଟିବା ପାଇଁ ମଧ୍ୟ ଯେହେତୁ ଆମକୁ ସୁଯୋଗ ଦିଆଯାଉନି, ତେଣୁ ଆମେ ତାଙ୍କର ପ୍ରତିକ୍ରିୟା ନେଇପାରୁନୁ। କିନ୍ତୁ ନିହାତି ଭାବରେ ଆମେ କହିପାରିବା, ବିଗତ କିଛି ଦିନରେ ଯେପରି ଭାବରେ ଜୟପୁର ଭିଜିଲାନ୍ସ ବିଭାଗ ଚଳଚଞ୍ଚଳ ହୋଇପଡ଼ିଛି, ଏ ଗୋଟିଏ କଥା ନୁହଁ, ପୂର୍ବରୁ ମଧ୍ୟ ବା ଗତ ସପ୍ତାହରେ ମଧ୍ୟ ଯେପରି ଭାବରେ ଅଧିକାରୀମାନେ ଚଳଚଞ୍ଚଳ ଯେତିକି ତତ୍ପର